ଛାତ୍ରବନ୍ଧୁ ମାନେ ପୁଣି ଆଜି ଏକ ନୂଆ ବିଷୟବସ୍ତୁ ନେଇ ମୁଁ ଆପଣଙ୍କ ସମ୍ମୁଖରେ ପ୍ରାଧ୍ୟାପକ ପ୍ରସନ୍ନ କୁମାର ପଣ୍ଡା ଆମର ତାଙ୍କୁ କିଏ ବୋଲୁଥାଏ ଗୋ କବିତା ଆଜି ପଢ଼ିବା। କବିତାଟି ବ୍ୟାଜସ୍ତୁତି ଅଳଙ୍କାରରେ ଲେଖାଯାଇଛି। ବ୍ୟାଜସ୍ତୁତି ମାନେ କ'ଣ? ବ୍ୟାଜ ମାନେ ଛଳନା ଏବଂ ସ୍ତୁତି ମାନେ ବନ୍ଦନା। ଯେତେବେଳେ କୌଣସି ବ୍ୟକ୍ତିକୁ ଆମେ ନିନ୍ଦା ମାଧ୍ୟମରେ ପ୍ରଶଂସା ବା ପ୍ରଶଂସା ମାଧ୍ୟମରେ ନିନ୍ଦା କରିବା ତାକୁ ବ୍ୟାଜସ୍ତୁତି ଅଳଙ୍କାର ବୋଲି କୁହାଯାଏ। ଆମର ଏ କବିତାଟି ସମ୍ପୂର୍ଣ୍ଣ ଭାବରେ ବ୍ୟାଜସ୍ତୁତି ଅଳଙ୍କାରରେ ଲେଖାଯାଇଛି। କବି ଜଣେ ଭକ୍ତ, ତେଣୁକରି ସେ ଭଗବାନଙ୍କୁ କେବେ ମଧ୍ୟ ନିନ୍ଦା କରିପାରିବେ ନାହିଁ। କିନ୍ତୁ ଗୋପାଙ୍ଗନାଙ୍କ ତୁଣ୍ଡରେ ସେଠି ଭଗବାନଙ୍କୁ ନିନ୍ଦା କରିବା ପାଇଁ ସବୁ ଶବ୍ଦ ସଂଯୋଜନା କରିଛନ୍ତି, ନିନ୍ଦା କରିଛନ୍ତି। କିନ୍ତୁ ତାର ପରୋକ୍ଷ ଅର୍ଥଟି ହେଉଛି ସେଇଟା ସେ ଗୁଣଗାନ କରିଛନ୍ତି। ନିଜର ଆରାଧ୍ୟ ଦେବତାଙ୍କର ସେ ଗୁଣଗାନ ହିଁ କରିଛନ୍ତି। ତେଣୁ ମୁଁ ଆଉ କବିଙ୍କ ବିଷୟରେ ଏବାଡ଼ୁ ସେଆଡ଼ୁ କହିବାର ନାହିଁ, ତୁମେ ସବୁ ବହିରୁ ଦେଖିବ। ମୁଁ ସିଧାସଳଖ ବିଷୟବସ୍ତୁକୁ ଆସୁଛି। ତାଙ୍କୁ କିଏ ବୋଲୁଥାଏ ଗୋ ପରମ ଦୟାଳୁ ହରି, କାହିଁ ଦେଖିଅଛ ମାମୁକୁ ଭଣଜା ଜୀବନେ ପକାଇ ମାରି। ସେ ଆରମ୍ଭରୁ କହୁଛନ୍ତି, ଗୋପାଙ୍ଗନାମାନଙ୍କ ତୁଣ୍ଡରେ କହୁଛନ୍ତି ଯେ ତାଙ୍କୁ କିଏ ପରମ ଦୟାଳୁ ହରି ବୋଲି କୁହେ, କେମିତି କୁହାଯାଇପାରିବ? ଯିଏ ନିଜର ମାମୁଁକୁ ମାରି ଦେଇଛି ତାକୁ ଆମେ ପରମ ଦୟାଳୁ ହରି ବୋଲି କେମିତି କହିବ? ଏଇଟା ନିନ୍ଦା କରୁଛନ୍ତି। ଅଥଚ କବିଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଭଗବାନ, ମୋର ଆରାଧ୍ୟ ଭଗବାନ ଶ୍ରୀକୃଷ୍ଣ, ସେ କ'ଣ କରିଛନ୍ତି ନା ଧରଣୀ ଭାରା ହରଣ କରିବା ପାଇଁ ଅସୁର କଂସକୁ ମାରି ପକାଇଛନ୍ତି। କାକ କୋଳେ ପିକ ପାଳିଲା ପରାଏ, ସେ ବି ଥିଲେ ଗୋପ ନାରୀ, ପୋଷନ୍ତା ଥଳକୁ ଛାଡ଼ି ପଳାଇଲେ ରହିଲେ ମଥୁରାପୁରୀ। ଆମର ପ୍ରସିଦ୍ଧି ଅଛି ଯେ କୋଇଲି ମାନେ ନିଜେ ବସା କରନ୍ତି ନାହିଁ। ସେମାନେ କ'ଣ କରନ୍ତି? ଅଣ୍ଡା ନେଇ କୁଆର ବସାରେ ଦେଇ ଦିଅନ୍ତି ଏବଂ ଯେତେବେଳେ ଛୁଆଟି ଫୁଟେ, ମାନେ ଅଣ୍ଡା ଖୋଳର ବାହାରେ ଯେତେବେଳେ ବଡ଼ ହୁଏ, ସେ ଜାଣିଲା ପରେ, କୋଇଲି ଗୋଷ୍ଠୀ ଅଲଗା ବୋଲି ଜାଣିଲା ପରେ ସେ ଛୁଆ କ'ଣ କରେ? ତା ମାଆକୁ ସ୍ମରଣ କରି ମା ପାଖକୁ ପଳେଇଯାଏ। ଏଇଟା ହେଉଛି ମାନେ ସାମାଜିକ, ଏଇଟା ହେଲା ସାଧାରଣ କଥା। ତ ସେଇ କଥାକୁ ସେ କହୁଛନ୍ତି, କାକ କୋଳେ ପିକ ପାଳିଲା ପରେ ସେ ବି ଥିଲେ ଗୋପନାରୀ। ଗୋପାଙ୍ଗନା ମାନେ ଗୋପର ସ୍ତ୍ରୀ ଲୋକମାନେ, ଗୋପାର ଗୌଡ଼ିନୀ ମାନେ, ଗୋପୀମାନେ, ସେମାନେ କରିଥିଲେ ତାକୁ ପାଳନ ଲାଳନ କରିଥିଲେ। ଯଦିଓ ସେ ଗୋପର ଛୁଆ ନୁହେଁ, ତଥାପି ତାକୁ ସେ ଲାଳନ ପାଳନ କରିଥିଲେ। ଏବଂ ଯେତେବେଳେ ସମୟ ଆସିଲା, ସେ କ'ଣ କଲେ? ପୋଷନ୍ତା ଥଳକୁ ଛାଡ଼ି ପଳାଇଲେ, ସେ ରହିଲେ ମଥୁରାପୁରୀ। ଯେତେବେଳେ ତାଙ୍କ ସମୟ ହେଇଗଲା, ସେ କ'ଣ କଲେ? ଗୋପକୁ ଛାଡ଼ିଦେଲେ, ଯାଇ ମଥୁରାରେ ରହିଲେ। ଯେମିତି କୋଇଲି ଛୁଆ କାକକୁ ଛାଡ଼ିଦେଇ କୋଇଲି ପାଖକୁ ପଳେଇଯାଏ। ବିବାହ ବେଳେ ଶିଶୁପାଳ ବୀର ଆସି ଥିଲା ବର ବେଶ ଧରି, ଚଣ୍ଡୀପୁର ଭଣ୍ଡି କନ୍ୟା ଘେନି ଗଲେ, ଲାଜରେ ସେ ଗଲା ଫେରି। ତାପରେ ସେ ଆଉ ଗୋଟେ କଥା କହୁଛନ୍ତି, ରୁକ୍ମିଣୀଙ୍କ ବିବାହ କଥା କହୁଛନ୍ତି। ରୁକ୍ମିଣୀଙ୍କୁ ବିବାହ କରିବା ପାଇଁ ଶିଶୁପାଳ ବୀର ବର ବେଶରେ ଆସିଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ସେ ଚଣ୍ଡୀ ମନ୍ଦିରରୁ ତାଙ୍କୁ ସଲାସୁତୁରା କରି ସେଠି ସେ ଧରିକି ପଳେଇଗଲେ, ହରଣ କରି ନେଇଗଲେ। ଫଳରେ ଶିଶୁପାଳ ବିଚରା କ'ଣ କଲା? ମନ ଦୁଃଖରେ ଲାଜରେ ଘରକୁ ଫେରିଗଲା। ତେଣୁକରି ନିଜର ବର ପିଲାଟେ କନ୍ୟା ପିଲାକୁ ବାହା ନ ହୋଇ ଫେରିଯାଏ, ତାକୁ ସେ ବର ପିଲା ଶିଶୁପାଳ ହୋଇଗଲା ବୋଲି ଲୋକେ କହନ୍ତି। ରାମ ଅଭିରାମ ରୂପ ଦେଖି କାମ, ଲୋଭେ ଶୂର୍ପଣଖା ନାରୀ, ଆସିଥିଲା ଆଶା କରି ତାହା ନାଶା, କାଟି କଲେ ହତ ସେ। ତାପରେ ସେ କହୁଛନ୍ତି, ରାମ ଲକ୍ଷ୍ମଣଙ୍କୁ ସେ କ'ଣ କରିছে? ତାଙ୍କର ଯେଉଁ ସୌନ୍ଦର୍ଯ୍ୟ ଦେଖି ସେ ବିମୁଗ୍ଧ ହୋଇଯାଇଥିଲା ଶୂର୍ପଣଖା ନାରୀ। ଶୂର୍ପଣଖା କିଏ? ନା ରାବଣର ଭଉଣୀ, ଯିଏକି ପଞ୍ଚବଟିକୁ ଆସିଥିଲା। ଏବଂ ସେ କହୁଛନ୍ତି ସେ ରାମ ଅଭିରାମଙ୍କର ଯେଉଁ ସୌନ୍ଦର୍ଯ୍ୟ, ତାଙ୍କର ସୁଠାମ ଶରୀର, ସେଟାକୁ ଦେଖି ଶୂର୍ପଣଖା ତାଙ୍କ ପ୍ରତି ଆକର୍ଷିତ ହୋଇଥିଲା। କିନ୍ତୁ ତାକୁ ବିବାହ କରିବା ପାଇଁ ଆସିଥିଲା। ମାତ୍ର ତାର ପରିଣାମ ସେ କ'ଣ ହେଲା? ନା ଲକ୍ଷ୍ମଣ ତାର ନାଶା କାଟିଦେଲେ ଏବଂ ସେ ହତଶିରୀ ହୋଇଗଲା। ଗୋଟେ ନାରୀର ନାଶା କର୍ଣ୍ଣ ଯିଏ ଛେଦନ କରୁଛି, ତାଠାରୁ ଆଉ ନୃଶଂସତା କ'ଣ ହେଇପାରେ? ଏଇଟା ପ୍ରକୃତରେ ସେ ନିନ୍ଦା କରୁଛନ୍ତି କବି। କିନ୍ତୁ ତାର ଉଦ୍ଦେଶ୍ୟ ହେଉଛି ଯେ ଶୂର୍ପଣଖା ଯେଉଁ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଥିଲା, ତାକୁ ସେ ଉପଯୁକ୍ତ ଶିକ୍ଷା ଦେଇ ଫେରାଇ ଦେଲେ। ବ୍ୟଲୋଚନ ବୋଲି ଏକ ବୀର ଥିଲା, ହେଲେ ତାର ମନ ହାରି, କୁଟ କରି ଚୁଟି ଉପାଡ଼ି ତାହାକୁ କେଶ କାଟ କରି ମାରି। ତାପରେ ସେ କହିଲେ ଯେ ବୈଲୋଚନ ହେଉଛି ବଳିର ବାପା। ବଳିର ବାପାକୁ କ'ଣ କଲେ? ସେ କପଟରେ ତାର ସ୍ତ୍ରୀ ବେଶରେ ଯାଇ ତା ସହିତ ମିଶିଲେ ଏବଂ ମିଶିଲା ପରେ ତାର ଯେଉଁ ଆୟୁ ରୂପକ ବଳ ଥିଲା, ସେ ବାଳ ଥିଲା ବା କେଶ ଥିଲା, ଯେଉଁ ଚୁଟି ଥିଲା ମୁଣ୍ଡରେ, ସେ ଚୁଟି କାଟିଦେଇ ତାକୁ ହତ୍ୟା କଲେ। ଗୋଟେ ଛଦ୍ମ ବେଶରେ ତାର ପ୍ରେମିକା ଭାବରେ ଗଲେ, ତାର ପତ୍ନୀ ଭାବରେ ଗଲେ ଏବଂ ତାକୁ ସେ କଲେ। ଏମିତି ଜଣେ କପଟିଆ ହରିକୁ କେମିତି ଦୟାଳୁ ବୋଲି ଆମେ କହିବା ବୋଲି କବି କ'ଣ କରୁଛନ୍ତି? ନିନ୍ଦା କରୁଛନ୍ତି। କିନ୍ତୁ ପ୍ରକୃତ ସେ ପ୍ରଶଂସା କରୁଛନ୍ତି ଯେ ବୈଲୋଚନ ଅସୁରକୁ ଭଗବାନ ଶ୍ରୀ ବିଷ୍ଣୁ
ଶ୍ରୀକୃଷ୍ଣ ବିଷ୍ଣୁ ଅବତାରେ ହତ୍ୟା କରିଥିଲେ। କାନନ ମଧ୍ୟରୁ ଜନକ ସୂତାକୁ ରାବଣ ଯେ ନେଲା ହରି, ବିନା ଦୋଷେ ସିନ୍ଧୁ ବାନ୍ଧି ପକାଇଲେ ବାଳିକି ବିନାଶ କରି। ତାପରେ ସେ କହୁଛନ୍ତି ଯେ ଜଙ୍ଗଲରୁ ସୀତାଙ୍କୁ ରାବଣ ହରଣ କରି ନେଲା। ତାକୁ ମାରିବା ପାଇଁ ସେ କଣ କଲେ, ସିନ୍ଧୁରେ ବନ୍ଧ ବାନ୍ଧିଲେ, ସମୁଦ୍ରରେ ସମୁଦ୍ରରେ ବନ୍ଧ ବାନ୍ଧିଲେ, ରାମ ସେତୁ ଆମେ ଯାହା କହୁଛୁ, ଏବଂ ବିନା ଦୋଷେ ସିନ୍ଧୁ ବାନ୍ଧି ପକାଇଲେ ବାଳିକି ବିନାଶ କରେ। ବିନା ଦୋଷରେ ବାଳିକୁ ସେ ବିନାଶ କଲେ। ସୁଗ୍ରୀବ ସହିତ ମିତ୍ରତା କଲେ ବୋଲି ଏବଂ ସୁଗ୍ରୀବ ଏବଂ ବାଳିଙ୍କ ଭିତରେ ଶତ୍ରୁତା ଥିଲା ବୋଲି ସେ, ଯଦିଓ ବାଳି ତାଙ୍କର କୌଣସି ଦୋଷ କରେ ନାହିଁ, ତେଣୁକରି ତାକୁ ସେ ହତ୍ୟା କଲେ। ଯିଏ ବିନା ଦୋଷରେ ଜଣକୁ ହତ୍ୟା କରୁଛି, ସେଥିରେ ସେ କେମିତି ସେ ପରମ ଦୟାଳୁ ହରି ହେବ। କିନ୍ତୁ ପ୍ରକୃତ କଥାଟି କ'ଣ, ଯେତେବେଳେ ବାଳି ପଚାରିଲେ ରାମଚନ୍ଦ୍ରଙ୍କୁ ଯେ ପ୍ରଭୁ ମୁଁ ତ ଆପଣଙ୍କୁ କିଛି ଦୋଷ କରିନାହିଁ, ତେଣୁକରି ଆପଣ ମୋତେ କାହିଁକି ହତ୍ୟା କଲେ କପଟରେ, ରାମଚନ୍ଦ୍ର ସୁନ୍ଦର ଉତ୍ତର ଦେଲେ, କହିଲେ ବାବୁ ନିଜର ଭାଇ ବୋହୁ ସେ ଝିଅ ସଦୃଶ, ତୁ ଯେତେବେଳେ ଭାଇ ବୋହୁ ପ୍ରତି କୁଦୃଷ୍ଟି ପକାଇଲୁ, ସେଥିପାଇଁ ତୋର ଆଉ ବଞ୍ଚିବାର ଅଧିକାର ତୋର ନାହିଁ, ତେଣୁକରି ମୁଁ ତୋତେ ବଧ କଲି। ଏବଂ ଯଦି ତୁ ଭାବୁଛୁ ମୁଁ ଅନ୍ୟାୟ କଲି ବୋଲି ଭାବୁଛୁ, ତାହେଲେ ପରବର୍ତ୍ତୀ ଜନ୍ମରେ ତୁ ମୋତେ ପୁଣି ଜାରାଶବର ଭାବରେ ମୋତେ କୃଷ୍ଣ ଅବତାରରେ ମୋତେ ତୁ ମାରିବୁ ତାକୁ ପ୍ରତିଶ୍ରୁତି ଭଗବାନ ଦେଲେ। କିନ୍ତୁ ସେସବୁ ପ୍ରସଙ୍ଗ କବି କହୁନାହାନ୍ତି, ସେ କହୁଛନ୍ତି ତାଙ୍କୁ ନିନ୍ଦା କରୁଛନ୍ତି, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ହେଉଛି, କବିଙ୍କର ଉଦ୍ଦେଶ୍ୟ ହେଉଛି ଯେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା। ବଳି ମନ୍ଦିରକୁ ଛଳି ବିଜେ କଲେ, ବାମନ ମୂରତି ଧରି ଭିକାରୀ ହୋଇନ ଧିକାରୀ ଚାପିଲେ, ରଖିଲେ ପାତାଳ ପୁରୀ। ତାପରେ ସେ କହୁଛନ୍ତି ଯେ ବଳି ପାଖକୁ ସେ ଗଲେ, ବୈରଚନର ପୁଅ ହେଉଛି ବଳି, ବଳି ପାଖକୁ ଗଲେ ସେ କ'ଣ କଲେ, ବାମନ ମୂର୍ତ୍ତି ଧାରଣ କଲେ। ଯେହେତୁ ବଳି ଗୋଟେ ମହାଦାନୀ ଥିଲା, ତାକୁ ଗର୍ବକୁ ଖର୍ବ କରିବା ପାଇଁ କ'ଣ କଲେ ନା ଇଏ ବାମନ ରୂପରେ ସେଠି ଗଲେ। ଏବଂ ଭଗବାନ କ'ଣ କଲେ, ବିଷ୍ଣୁ ଅବତାର ବାମନ ରୂପରେ ଯେଉଁ ଗଲେ, ସେ ତିନି ପାଦ ଜମି ତାକୁ ମାଗିଲେ। ଗୋଟେ ପାଦ ଆକାଶ, ଗୋଟେ ପାତାଳ ଏବଂ ଆଉ ଗୋଟେ ପାଦ ବାଳିର ମୁଣ୍ଡ ରଖିଲେ, ଫଳରେ ବାଳି ପାତାଳ ଯାଇ ଚାପି ହେଇକି ରହିଲେ। ସେ କଥା କହୁଛନ୍ତି ଯେ ଭିକାରୀ ହୋଇନ ଧିକାରୀ ଚାପିଲେ, ରଖିଲେ ପାତାଳ ପୁରୀ। ବାମନ ମୂର୍ତ୍ତି ହେଇ ବାମନ ରୂପରେ ଗଲେ, ବ୍ରାହ୍ମଣ ବେଶରେ ଛୋଟ ବାମନ ବେଶରେ ଗଲେ, ଏବଂ ସେଇଠି ସେ କ'ଣ କଲେ, ତାକୁ ଛଳରେ ବଳିକୁ ଛଳରେ କ'ଣ କରି ଚାପିଲେ, ଯାହାଫଳରେ ବଳି ଯାଇ ପାତାଳ ପୁରୀରେ ରହିଲେ। ଜଳନ୍ଧର ବୀର ଶାଳକ ତାଙ୍କର, ଭାବେ ରହି ତାର ପୁରୀ, ହରି ତା ସତୀକି ପୁଣି ତା ପତିକି ହର କରେ ବଧ କରେ। ଇଏ ଜଳନ୍ଧର ହେଉଛି ଗୋଟେ ଅସୁର। ସେ କ'ଣ ନା ଶିବଙ୍କ କୋପରୁ ସମୁଦ୍ରର ଜନ୍ମ ଲାଭ କରିଥିଲା। ତେଣୁ କବି କହୁଛନ୍ତି, ଯେହେତୁ ସେ ସମୁଦ୍ରରୁ ଜନ୍ମ ଲାଭ କରିଥିଲା ଏବଂ ଲକ୍ଷ୍ମୀ ମଧ୍ୟ ସମୁଦ୍ରରୁ ଜନ୍ମ ଗ୍ରହଣ କରିଥିଲେ, ତେଣୁ ଲକ୍ଷ୍ମୀ ଯେହେତୁ ବିଷ୍ଣୁଙ୍କ ପତ୍ନୀ, ଜଳନ୍ଧର ହେଉଛି ତାଙ୍କର ଶାଳକ। ସେ କହୁଛନ୍ତି ସେ ଜଳନ୍ଧର ବୀର ଶାଳକ ତାଙ୍କର ଭାବେ ରହିଥାଏ ପୁରୀ, ହରି ତା ସତୀକି ପୁଣି ତା ପତିକି ହର କରେ ବଧ କରେ। ଜଳନ୍ଧର ଏତେ ଉତ୍ପାତ କଲା ଯେ ହରଙ୍କର ବରରେ ସେ ଏତେ ବଳିଆନ ଥିଲା ଯେ ତାକୁ କେହି ମାରିପାରିବେ ନାହିଁ। ତାର ପତ୍ନୀ ସତୀ ସାଧ୍ୱୀ ଥିଲେ, ତେଣୁକରି ତାକୁ ଯଦି ତାର ସତୀତ୍ୱ ହରଣ କରାଯାଏ, ତାହେଲେ ତାକୁ କେହି ମାରିପାରିବେ ନାହିଁ। ତେଣୁ କଲେ ଭଗବାନ କ'ଣ କଲେ ନା ଛଦ୍ମ ବେଶରେ, ଜଳନ୍ଧର ବେଶରେ ଯାଇ ତା ସ୍ତ୍ରୀକୁ ହରଣ କଲେ, ଫଳରେ ତାର ସତୀତ୍ୱ ଗଲା ପରେ ଜଳନ୍ଧରକୁ ପୁଣି ଶିବଙ୍କ ହାତରେ ମରାଇଲେ। ଏଇ ଯେଉଁ ସବୁ କାମ ଯାହା କରିଥିଲେ ନିନ୍ଦା କରୁଛନ୍ତି କବି, ସେଇଟା ପ୍ରକୃତିରେ କବି ପ୍ରଶଂସା କରୁଛନ୍ତି ପ୍ରଚ୍ଛନ୍ନରେ। କେମିତି ନା ଜଳନ୍ଧର ପରି ଜଣେ ବୀର ଯିଏକି ଉତ୍ପାତ କରୁଥିଲା, ଦେବକୁଳ ମଧ୍ୟ ତାକୁ ଭୟଭୀତ ହେଉଥିଲେ, ଶିବଙ୍କ ବଳରେ ବଳିଆନ ଥିଲା, ତାକୁ ନ ମାରିଲେ ସମାଜରେ ଗୋଟେ ବିଶୃଙ୍ଖଳା ଦେଖାଦେବ, ସେଇଥିପାଇଁ ତାକୁ ମାରିବା ଜରୁରୀ ଥିଲା। ଏବଂ ସେଇଥିପାଇଁ ଭଗବାନ କ'ଣ କଲେ, ବାଧ୍ୟ ହୋଇ ଛଦ୍ମ ବେଶରେ, ଜଳନ୍ଧର ବେଶରେ ଯାଇ ତାର ପତ୍ନୀର ସତୀତ୍ୱ ହରଣ କଲେ ଏବଂ ତାକୁ ମାରିଲେ। ପାଣ୍ଡବେ ତାଙ୍କର ସୁହୃଦ ବାନ୍ଧବ, ଜାଣନ୍ତି ଏ ତିନି ପୁରୀ, ଭୀମ ସୁତ ବେଳା ବେଳିକି ମାଇଲେ, କେଉଁ ଅବଗୁଣ ଧରି। ତାପରେ ସେ କହୁଛନ୍ତି ଯେ ପାଣ୍ଡବ ମାନେ ହେଉଛନ୍ତି ତାଙ୍କର ବାନ୍ଧବ, ତାଙ୍କର ଅତି ସୁହୃଦ କଲେ ବନ୍ଧୁ, ସୁହୃଦ ବାନ୍ଧବ, ଜାଣନ୍ତି ଏ ତିନି ପୁରୀ। ସମସ୍ତେ ଜାଣିଛନ୍ତି, ତିନି ଲୋକ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତେ ଜାଣିଛନ୍ତି ଯେ ଭଗବାନ କୃଷ୍ଣଙ୍କର ବନ୍ଧୁ ସୁହୃଦ ହେଉଛନ୍ତି ପାଣ୍ଡବମାନେ। ଭୀମ ସୁତ ବେଳା ବେଳିକି ମାଇଲେ, କେଉଁ ଅବଗୁଣ ଧରି। ତାପରେ ଯଦିଓ ସେ ତାଙ୍କର ସୁହୃଦ ଏବଂ ବନ୍ଧୁ, ତଥାପି ଭୀମର ପୁଅ ବେଲାଳ ସେନ, ବେଳାବେଳୀର ଅସୁରୀର ପୁଅ ହେଉଛି ବେଲାଳ ସେନ ବେଳେ ସେ ଚକ୍ରାନ୍ତ କରି ମାରିଲେ। ଯୁଦ୍ଧ ହେବା ଆଗରୁ, ମହାଭାରତ ଯୁଦ୍ଧ ଆଗରୁ ଯେତେବେଳେ ଦେଖିଲେ ଯେ ବେଲାଳ ସେନ ତାର ଏଇଟା ସେ ଅସ୍ତ୍ରକୁ ସେ ସାଣ ଦେଉଥିଲା,
କୃଷ୍ଣ ପଚାରିଲେ ବାବୁ ତୁ କ'ଣ କରୁଛୁ ଏଠି? ନା ମୁଁ ଯୁଦ୍ଧକୁ ଆସିଛି। ତୁ ଏଡ଼େ ବଡ଼ ଯୁଦ୍ଧ ମାନେ ଗୋଟେ ପିଲାଟେ କ'ଣ ଯୁଦ୍ଧ କରିବୁ? ତୋର ପରୀକ୍ଷା ମୋତେ ଟିକେ ଦେ। ତାପରେ କ'ଣ କଲା ବେଲାଳସେନ କ'ଣ ହେଲା, ଗୋଟେ ପଟେ ଲାଲ ରଙ୍ଗ ଲଗାଇଲା ଆଉ ଗୋଟେ ପଟେ କଳା ରଙ୍ଗ ଲଗାଇଲା ଏବଂ ଗୋଟିଏ ତୀର ମାଇଲା ଯେ ପାଣ୍ଡବମାନଙ୍କର ସବୁ ଲାଲ ଆଉ କୌରବମାନଙ୍କର ମସ୍ତକରେ କଳା ଚିହ୍ନ ପଡ଼ିଗଲା। ସେଇ କଥାଟି ଦେଖି କୃଷ୍ଣ ଜାଣିଲେ ଯେ ଯଦି ଇଏ ଯୁଦ୍ଧ କରେ ତାହେଲେ ଗୋଟେ 10 ମିନିଟ୍ ଭିତରେ ସେ 5-7 ମିନିଟ୍ ଭିତରେ ସେ ଯୁଦ୍ଧଟି ଶେଷ କରିଦେବ। ଯୁଦ୍ଧଟି ପ୍ରକୃତ ବୀରମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ। ତେଣୁକରି ତାକୁ ଚକ୍ରାନ୍ତ କରି ସେ କ'ଣ ତାର ମସ୍ତକ ଭିକ୍ଷା କରିନେଲେ କୃଷ୍ଣ ଏବଂ ବେଲାଳସେନକୁ କ'ଣ କଲେ ଗୋଟେ ଖମ୍ବ କରି ଖମ୍ବ ଉପରେ ବେଲାଳସେନର ମୁଣ୍ଡ ରଖିଦେଲେ ଏବଂ ସେ ଯୁଦ୍ଧ ଦେଖିଲା, ଯୁଦ୍ଧରେ ଅଂଶଗ୍ରହଣ କରିପାରିଲା ନାହିଁ। ସେଇ କଥାକୁ କହୁଛନ୍ତି କବି ଯେ ବେଲାଳସେନ କିଛି ତାଙ୍କ ଦୋଷ କରିନଥିଲା, ତଥାପି ପାଣ୍ଡବମାନଙ୍କ ବନ୍ଧୁ ହୋଇ ମଧ୍ୟ ଭୀମର ପୁଅକୁ ସେ ମାରିଦେଲେ। ପୁତ୍ର ହତ ଶୁଣି ଗୁରୁ ଦ୍ରୋଣ ପୁଣି ପଡ଼ିଥିଲେ ଜ୍ଞାନ ହାରି। ବନ୍ଧୁଗଣ, ତାହେଲେ କବିତା ତ ଆହୁରି 10 ମିନିଟ୍ର ଅଛି, ତେଣୁ ଆଜି ଏଇଥିରେ ବନ୍ଦ କରିବା ଏବଂ ଦ୍ୱିତୀୟ ଭାଗରେ ବାକି କବିତା ସବୁ ପଢ଼ିବା। ରହୁଛି।